ଆମର ଆଦ୍ୟଧନି ଓମ୍। ଇଏ ଆମ ଘରର କବାଟରେ ଆମ ଠାକୁର ଘର କଳସରେ ଓମ୍ ଲେଖା ହେଇଥାଏ ଏବଂ ଆମେ ଯେତେବେଳେ ବିଦ୍ୟା ଆରମ୍ଭ କରିଥାଉ ସେତେବେଳେ ମଧ୍ୟ ଆମେ ଓମ୍ ଲେଖିଥାଉ। ଏହା ହେଉଛି ସ୍ୱସ୍ତିକ ଚିହ୍ନ। ଏହା ମଧ୍ୟ ଆମ ଘରେ ଠାକୁର ଘର କଳସରେ ବିଭିନ୍ନ ମନ୍ଦିରରେ ପୂଜା ସ୍ଥାନରେ ଅଙ୍କନ କରାଯାଇଥାଏ ଏବଂ ଦୋକାନରେ ଏଥିରେ ଶୁଭ ଆଉ ଲାଭ ଲେଖାଯାଇ ଅଙ୍କନ କରାଯାଇଥାଏ। ସିନ୍ଦୁର ଚନ୍ଦନରେ ଏହାକୁ ଅଙ୍କନ କରାଯାଏ। ଏହାକୁ ଅଙ୍କନ କଲାବେଳେ ଆମେ ଡାହାଣ ପଟୁ ଆରମ୍ଭ କରିବା। ଏହା ହେଉଛି ପୂର୍ଣ୍ଣ କଳସ। ଏଥିରେ ଆମ୍ବ ଡାଳ ପଇଡ଼ କିମ୍ବା ନଡ଼ିଆ ଦେଇ ସେଥିରେ ଓମ୍ ଏବଂ ସ୍ୱସ୍ତିକ ଲେଖାଯାଇ ସ୍ଥାପନା କରାଯାଇଥାଏ। ଆମ ଠାକୁର ଘରେ ବିଭିନ୍ନ ଶୁଭ କାମ କଲାବେଳେ ଯେପରିକି ବିବାହ ବ୍ରତ ଏବଂ ସମସ୍ତ ଶୁଭ କାମରେ ଏହାକୁ ପ୍ରଥମେ ସ୍ଥାପନା କରାଯାଏ। କଳସ କହିଲେ ଶ୍ରୀ ଗଣେଶଙ୍କୁ ବୁଝାଯାଏ। ସେଥିପାଇଁ ପ୍ରଥମେ ଆମ ଅଗ୍ରଦେବତା ଶ୍ରୀ ଗଣେଶଙ୍କୁ ଆହ୍ୱାନ କରାଯାଇ କଳସ ସ୍ଥାପନ କରାଯାଇଥାଏ ଏବଂ ତାପରେ ଆମ ସମସ୍ତ କାମ ଆରମ୍ଭ କରାଯାଏ।